ବାଲେଶ୍ୱରରେ ଦୈନିକ ସମ୍ବାଦର ମ୍ୟାଟ୍ରିକ୍ ଚମ୍ପିଅନ୍ସ 2022 ବାଲେଶ୍ୱର ସହରର ଭେନ୍ୟା ପାରାଡାଇସ୍ ହୋଟେଲର ସଭାକକ୍ଷରେ ସମ୍ବାଦ ପକ୍ଷରୁ 19 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଚଳିତ ଶିକ୍ଷାବର୍ଷରେ ମେଟ୍ରିକ୍ A1 ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମ୍ବାଦର ଜନ୍ମଦାତା ତଥା ସମ୍ବାଦ ପରିବାରର ମୁଖ୍ୟ ପ୍ରବୀଣ ରାଜନେତା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସରକାରୀ ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ଡାକ୍ତର ରାମଚନ୍ଦ୍ର ଗିରି ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଯୋଗ ଦେଇଥିଲେ। ସମ୍ବାଦ ବାଲେଶ୍ୱର ସଂସ୍କରଣର ସହକାରୀ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ ଅତିଥି ପରିଚୟ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ 95% ନମ୍ବର ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନିଜ ସଫଳତା ପାଇଁ ଆଦୌ ଗର୍ବ ଅନୁଭବ ନକରି ସଫଳତା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ କୃତଜ୍ଞତା ପ୍ରକାଶ କରିବା ଉଚିତ। କୃତଜ୍ଞତା ହିଁ ଅହଂକାର ଦୂର କରିଥାଏ ବୋଲି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଜଣେ ଶିକ୍ଷକ ହିଁ କେବଳ ଗାଁର ଚିତ୍ର ବଦଳାଇପାରେ ବୋଲି ଉଦ୍ବୋଧନ ଦେଇ ମତବ୍ୟକ୍ତ କରିଥିଲେ। ମହାରାଷ୍ଟ୍ରର ଜିଲ୍ଲାପାଳ ଶିକ୍ଷା ଗ୍ରହଣ କରୁଥିବା ବେଳେ ସେ ସ୍କୁଲ ଥିଲା ଏକ ଆଜବେଷ୍ଟ ଛପର ଘର, ସେତେବେଳେ ଆଜି ପରି ସେତେ ବିକାଶ ନଥିଲା ଶିକ୍ଷା ବ୍ୟବସ୍ଥା। ପିଲାମାନେ ନିଜ ଶକ୍ତି ଓ ପ୍ରତିଭାକୁ ତିନି ପାରିପାର୍ଶ୍ୱିକ ସୁଯୋଗର ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଉଦ୍ଘାଟକ ପ୍ରଫେସର ତ୍ରିପାଠୀ ପ୍ରତ୍ୟେକ କ୍ଷେତ୍ରରେ ସାଧନା ହିଁ ସଫଳତା ଆଣିଦେଇଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡାକ୍ତର ଗିରି ନିରନ୍ତର ଅଧ୍ୟୟନ ଓ ଅଧ୍ୟବସା ଆମକୁ ବଢ଼ିବାର ଏକ ବଳିଷ୍ଠ ମାଧ୍ୟମ। ମେଧାବୀ ବୋଲି କେବେ ବି ଆତ୍ମବଢ଼ିମା ଦେଖାଇବା ଆଦୌ ଶୁଭଙ୍କର ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ସନ୍ତୋଷ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର 227 ଜଣ A1 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପଦକ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ସହ 113 ଗୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବାଦ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବାଦ ତରଫରୁ ଏଭଳି ଏକ ଆୟୋଜିତ କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।